ମୁଁ ତୁମକୁ ସମୁଦ୍ର ଲୁହ ଦେବି। ତୁମେ ଯଦି ବୁନ୍ଦାଏ ଲୁହ ମାଗ ମୁଁ ତୁମକୁ ସମୁଦ୍ର ଲୁହ ଦେବି। ତୁମେ ଯଦି ଟୋପାଏ ରକ୍ତ ଚାହ ରକ୍ତ ନଦୀ ବହାଇ ଦେବି। ତୁମେ ଯଦି ଜୀବନଟା ଚାହ ମୁଁ ତୁମ ପାଇଁ 1000 ଥର ଜନ୍ମ ନେବି। ତା ବଦଳରେ ମୁଁ ଚାହେଁ ତୁମଠାରୁ ମୋ ଅଧିକାର ଟିକକ। ତା ବଦଳରେ ମୁଁ ଚାହେଁ ତୁମଠାରୁ ମୋ ଅଧିକାର ଟିକକ ଯଦି ସେତିକି ଦେଇପାର ସହିପାରେ ତୁମ ପାଇଁ ଦୁନିଆ ସମସ୍ତ ଯନ୍ତ୍ରଣା ଓ ଦୁଃଖ। ସତକ ସତକ ତୁମେ କ'ଣ ସେଇଦିନ ମୋ ହାତ ପାପୁଲି ପରେ ସମର୍ପିତ ତୁମ ହାତ ନିମିଷକ ପାଇଁ ହୃଦୟର ଅନ୍ତର ସହିତ। ମନେ ମୋ ସନ୍ଦେହ ଉଙ୍କି ମାରେ କାହିଁକି ବିଶ୍ୱାସ ହେଉନି ଜମା ତୁମରି ଉପରେ କେଉଁଠି କାଳେ କର୍ଣ୍ଣ ଥାଇପାରେ ହୃଦୟର 7 ତାଲ ପାଣି ଆଉ 7 ତାଲ ଅଙ୍କର ଭିତରେ। ତଥାପି ମୁଁ ଆକାଶ ଉପରେ ତୋଳେ ବିଶ୍ୱାସ ନଗର। ତଥାପି ମୁଁ ଆକାଶ ଉପରେ ତୋଳେ ବିଶ୍ୱାସ ନଗର। ତୁମେ ମୋ ରାଧା ଆଉ ମୁଁ ସେଇ ଚନ୍ଦ୍ରସେନା ତୁମ ନପୁଂସକ ବର। ତୁମର ମନ ହୃଦୟ ପ୍ରୀତି ଆଉ ପ୍ରେମ ସେ ଉପରେ ଲେଖିବାକୁ ଚାହେଁ ନାହିଁ ମୋର ନାମ। ତାହା ତୁମ ଏକାନ୍ତ ନିଜର ଚାହୁଁ ନାହିଁ କରିବାକୁ ସେଇ ସବୁ ରାଜ୍ୟ ଅଧିକାର। ଦେହ ତୁମ ସବର୍ଣ୍ଣିତ କଲି ଦେଲେ ଦିଅ ନଦେଲେ ବି କିଛି ଯାଏ ଆସେ ନାହିଁ ମୋର। ମୁଁ ସେଇ ଚନ୍ଦ୍ରସେନା ତୁମ ନପୁଂସକ ବର। ମୁଁ ରାତିରେ ରାଜାଙ୍କ ନଗର ଜଗେ ମନଗର ଯାଏ କିଏ ଲୁଟି। ମୁଁ ରାତିରେ ରାଜାଙ୍କ ନଗର ଜଗେ ମନଗର ଯାଏ କିଏ ଲୁଟି। ରାତି ଯାକ ତୁମ ପାଇଁ ଆଖିରେ ମୋ ବାନ୍ଧିଛି ଗଲା ପଟି। କିନ୍ତୁ ଜାଣି ରଖ ରାଜା ଦିନ ଯାକ ତୁମଠାରେ ଅଛି ମୋର ପୂର୍ଣ୍ଣ ଅଧିକାର। ସମାଜ ସମ୍ମୁଖରେ ତୁମେ ସ୍ୱୀକାର କରିବାକୁ ବାଧ୍ୟ। ତୁମେ ମୋର ପତ୍ନୀ ଆଉ ପତି ମୁଁ ତୁମର। ତୁମେ ମୋର ପତ୍ନୀ ଆଉ